ବୀରପୁର ଗାଁରେ ମଙ୍ଗଳା ନାମରେ ଜଣେ ମହିଳା ନିଜ ସ୍ୱାମୀ ମୁରାରୀ ସାଙ୍ଗରେ ରହୁଥିଲା। ମଙ୍ଗଳା ଓ ତାର ସ୍ୱାମୀ ମୁରାରୀ ସିଙ୍ଗଡ଼ାର ଠେଲା ଗାଡ଼ି ଚଳାନ୍ତି। ମଙ୍ଗଳା ବହୁତ ବଢ଼ିଆ ଏବଂ ସ୍ୱାଦିଷ୍ଟ ସିଙ୍ଗଡ଼ା ବନାଏ। ଗାଁର ସମସ୍ତ ଲୋକ ମଙ୍ଗଳାର ଠେଲାରୁ ସିଙ୍ଗଡ଼ା ନେଇକି ଖାଆନ୍ତି। ମଙ୍ଗଳା 5ଟା ସିଙ୍ଗଡ଼ା ଦେ ତ। ମଙ୍ଗଳା ଦିଦି 2ଟା ସିଙ୍ଗଡ଼ା ମତେ ବି ଦିଅ ତ। କିଛି ବି କହ ମଙ୍ଗଳା, ତୋ ଭଳି ସିଙ୍ଗଡ଼ା ଏହି ବୀରପୁର ଗାଁରେ କେହି ବି ବନାଇ ପାରିବେ ନାହିଁ। ବାଃ! ମଙ୍ଗଳା ଓ ମୁରାରୀ ଦୁହେଁ ମିଶି ଭଲ କମେଇ କରନ୍ତି। 590 ଆଉ ଏ 10 ଟଙ୍କା, ପୁରା 600। ଶୁଣ, ବାସ୍ ଏମିତି ହିଁ ଲକ୍ଷ୍ମୀ ମାଙ୍କ କୃପା ଆମ ଉପରେ ଥାଉ। ଆମର କମାଇ ବହୁତ ଭଲ ହେଉଛି। ସବୁ ତମ ହାତ ତିଆରି ସିଙ୍ଗଡ଼ାର କମାଲ। ଶୁଣ, କାଲି ଟିକେ ଜଲ୍ଦି ଉଠିବ। ସିଙ୍ଗଡ଼ା ତିଆରି ଜିନିଷ ସରିବାକୁ ବସିଲାଣି। ଜଲ୍ଦି ବଜାର ହେଇ ଆସିବା। ଟାଇମରେ ଠେଲା ଲଗେଇ ସିଙ୍ଗଡ଼ା ବି ତ ବନେଇବାର ଅଛି। ଠିକ ଅଛି, ତମେ ମତେ ଜଲ୍ଦି ଉଠେଇ ଦେବ। ପରଦିନ ମଙ୍ଗଳା ଆଉ ମୁରାରୀ ଦୁହେଁ ମିଶି ସିଙ୍ଗଡ଼ା ତିଆରିର ଜିନିଷ ନେବା ପାଇଁ ବଜାରକୁ ଗଲେ। ଭାଇ, ସବୁଠାରୁ ଭଲ ଆଳୁ 2 କିଲୋ ପ୍ୟାକ୍ କରିଦବ ତ। ଇଏ 30 ଟଙ୍କିଆ ଆଳୁ, ୟାକୁ ପ୍ୟାକ୍ କରିଦେବି। ଭଲ ଆଳୁ ତ। ଏ ମଟର ଓଜନ କରିଦିଅ। ପିଆଜ ଆଉ ସବୁଜ ଧଣିଆ ଆଉ ସବୁଜ ଲଙ୍କା। ଗ୍ରୋସରୀ ଦୋକାନରୁ ଭଲ ମଇଦା ଓ ଛାଣିବାର ତେଲ କିଣି ଆଣିଲେ। ମଙ୍ଗଳା ଆଉ ମୁରାରୀ ସିଙ୍ଗଡ଼ା ତିଆରି ପାଇଁ ବହୁତ ଭଲ ଜିନିଷ ବ୍ୟବହାର କରୁଥିଲେ। ବୋଧେ ଏହା ହିଁ କାରଣ ଥିଲା ତାଙ୍କର ସିଙ୍ଗଡ଼ା ବହୁତ ତାଜା ଏବଂ ସ୍ୱାଦିଷ୍ଟ ଲାଗୁଥିଲା। ଦିନେ ଶୁଣ, ଜିନିଷ ଆଣିବା ପାଇଁ ବଜାର ଯିବାନି କି? ଆରେ ଭୁଲିଗଲ, ଆଜି ପରା ସହରରୁ ମୋ ସାଙ୍ଗ ତା ସ୍ତ୍ରୀ ଆସୁଛନ୍ତି। ହଁ, ମୁଁ ତ ଭୁଲିଗଲି। ଗୋଟେ କାମ କର, ଜିନିଷ ମୁଁ କିଣି ଆଣୁଛି। ପଛରେ ସେମାନେ ଆସିଲେ ତମେ ତ ଘରେ ଅଛ ନା। ଆଉ ଜିନିଷ ଆଣିବା ବି ନିହାତି ଦରକାର। ନହେଲେ କାଲି ଠେଲା ଗାଡ଼ି କେମିତି ଲାଗିବ ଯେ।